ଅନଲାଇନ୍ କ୍ଲାସ୍କୁ ତମକୁ ପୁଣି ଥରେ ସ୍ୱାଗତ। ଗତ କ୍ଲାସ୍ରେ ଆମେ ଏସିଆର ଲେସନ୍ ଫୋର୍ ପଢ଼ିଥିଲେ ନା, ତ ଆଜି ୱାର୍କବୁକ୍ କରିବା। ତମର ୱାର୍କବୁକ୍ କାଢ, ଆଜି ୱାର୍କବୁକ୍ ଏକ୍ସରସାଇଜ୍ ଫୋର୍ ଆମେ କରିବୁ। ସମସ୍ତେ ଖାତା କାଢିବା ୱାର୍କବୁକ୍। ଦେଖ, ଏକ ନମ୍ବର କହିଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଟ୍ରାନ୍ସଲେସନ୍ କରିବା ନା। ଆମର ଏସିଆର ଲେସନ୍ ଫୋର୍ରେ ଯାହା ଥାଏ ୱାର୍କବୁକ୍ରେ ମଧ୍ୟ ସେଇ ଅନୁସାରେ ତମକୁ ପାଠ ଦିଆଯାଇଥାଏ, ହେଲା। ତ ଏଇଟି କାହାର ବହି, ଏଇଟି କାହାର ବହି କହିଥିଲି, ଏଇଟି ହଉଛି କଣ ପାଖରେ, ଆଉ କାହାର କଣ କହିଥିଲି ହୁଜ୍ ନା। ତାହେଲେ କଣ ହବ ନା, ହୁଜ୍ ବୁକ୍ ଇଜ୍ ଦିସ୍, ଏଇଟି କାହାର ବହି, ହୁଜ୍ ବୁକ୍ ଇଜ୍ ଦିସ୍। ବି ରେ କହିଛି ସେଇଟି ରାଜେନ୍ଦ୍ରର ବହି, ସେଇଟି ହଉଛି ଦୂରରେ, ତ କଣ ହେଲା ନା ଦେଟ୍ ଇଜ୍ ରାଜେନ୍ଦ୍ରସ୍ ବୁକ୍, ତାହା ହେଉଛି ରାଜେନ୍ଦ୍ରର, ସେଇଟି ରାଜେନ୍ଦ୍ରର ବହି। ସେମିତି ସି ନମ୍ବର ଦେଖିବା, ସି କହୁଛି ସେ କୋଠାଘରଟି କାହାର, ସେ କୋଠାଘର, କୋଠାଘର ଆମେ ଦେଖିନୁ, କୋଠାଘରଟା ହୁଏତ ଏଇ ପାଖରେ ଥିବ ବା ଦୂରରେ ଥିବ। ସେ କୋଠାଘରଟି, ସେ କୋଠାଘରଟି ହଉଛି ଦୂରରେ ଅଛି ସେ କୋଠାଘରଟି ନା। ଆଚ୍ଛା କହିଛି ସେ କୋଠାଘରଟି କାହାର, କାହାର ମୁଁ କହିଥିଲି କଣ ହୁଜ୍ ହବ, ତ ହୁଜ୍ ବିଲ୍ଡିଂ ଇଜ୍ ଦିସ୍, ହୁଜ୍ ବିଲ୍ଡିଂ ଇଜ୍, ସରି ହୁଜ୍ ବିଲ୍ଡିଂ ଇଜ୍ ଦେଟ୍, ସେ କୋଠାଘରଟି କାହାର, ହୁଜ୍ ବିଲ୍ଡିଂ ଇଜ୍ ଦେଟ୍, କୋଠାଘର ହଉଛି ବିଲ୍ଡିଂ। ସେଇଟି ଶ୍ରୀ ଦାମୋଦରଙ୍କର କୋଠାଘର, ଦାମୋଦର ଦାସଙ୍କ କୋଠାଘର, ସେ କୋଠାଘରଟି ଶ୍ରୀ ଦାମୋଦର, ତ ଦେଟ୍, ଦେଟ୍ ଇଜ୍ ଶ୍ରୀ ଦାମୋଦର ଦାସସ୍ ବିଲ୍ଡିଂ, ଦେଟ୍ ଇଜ୍ ଶ୍ରୀ ଦାମୋଦର ଦାସସ୍ ବିଲ୍ଡିଂ, ସେଇଟି ଶ୍ରୀ ଦାମୋଦର ଦାସଙ୍କ କୋଠାଘର। ତୁମେ କାହାର ପୁଅ, ହୁଜ୍ ସନ୍ ଆର୍ ୟୁ, ତୁମେ କାହାର ପୁଅ। ସେମିତି ଏଫ୍ରେ କହିଛି ରେବତୀ କାହାର ଭଉଣୀ, ରେବତୀ କାହାର ଭଉଣୀ, ହୁଜ୍ ସିଷ୍ଟର ଇଜ୍ ରେବତୀ, ହୁଜ୍ ସିଷ୍ଟର ଇଜ୍ ରେବତୀ, ରେବତୀ କାହାର ଭଉଣୀ, ହୁଜ୍ ସିଷ୍ଟର ଇଜ୍ ରେବତୀ। ଜି କହିଛି ତାହାର ବାପା ତୁମର ମାମୁ କି, ତାହାର ବାପା ତୁମର ମାମୁ କି, ଇଜ୍ ତୁମେ, ତୁମେ ସେଇଠି ପୁଅ ପିଲା ହେଇଥାଅ ବା ଝିଅ ପିଲା ତୁମେ ହେଇଥିବ, ସେଇଥିପାଇଁ ମୁଁ ଏଠି ହିଜ୍ ଆଉ ଭା ଦିଟା ଯାକ ଲେଖିଲି, ତ ଇଜ୍ ହାର ଫାଦର ୟୋର ଅଙ୍କଲ ଲେଖିପାରିବ, ଆଉ ନହେଲେ ଇଜ୍ ହିଜ୍ ଫାଦର ୟୋର ଅଙ୍କଲ ଲେଖିପାରିବ ନା। ସେମିତି ଦେଖିବା ଏଇଥିରେ କଣ କହୁଛି ନା, ସେ ମାମୁ ନୁହନ୍ତି, ସେ ମୋର ଦାଦା। ଆଚ୍ଛା ଏଠି ପିଲା ଜାଣିଥିବ ନା, ସେ ମାମୁ ନୁହନ୍ତି, ସି ନୋ ହି ଇଜ୍ ନଟ୍ ମାଇ ମେଟର୍ନାଲ ଅଙ୍କଲ, ମାର ଭାଇ କୁହନ୍ତି ମେଟର୍ନାଲ, ଆଉ ବାପାଙ୍କ ଭାଇ କହୁଛନ୍ତି ପେଟର୍ନାଲ ଅଙ୍କଲ ନା, ତ ନୋ ହି ଇଜ୍ ନଟ୍ ମାଇ ମେଟର୍ନାଲ ଅଙ୍କଲ, ସେ ମୋର ଦାଦା ଅଟନ୍ତି, ଦାଦା କିଏ ବାପାଙ୍କର ଭାଇ ସେ ଦାଦା, ତ ହି ଇଜ୍ ମାଇ ପେଟର୍ନାଲ ଅଙ୍କଲ। ସେମିତି ଆଇ ଦେଖିବା କହୁଛି କାହାର ବହି ଟେବୁଲ ଉପରେ ଅଛି, ହୁଜ୍ ବୁକ୍, ହୁଜ୍ ବୁକ୍ ଇଜ୍ ଅନ୍ ଦା ଟେବୁଲ, କାହାର ବହି ଟେବୁଲ ଉପରେ ଅଛି ନା। ତାପରେ ଯେ କହିଛି ସେ ବାକ୍ସଟି ମମତାର, ସେ ବାକ୍ସଟି ମମତାର, ଇଜ୍ ଦେଟ୍ ବକ୍ସ ମମତାଜ, ହଁ ତାହାର, ୟେସ୍ ଇଟ୍ ଇଜ୍ ହାର୍ସ, ହଁ ତାହାର। ସରିଲା ଆମେ ଏକ ନମ୍ବର କଲେ, ଏବେ ଦେଖ ତିନି ନମ୍ବର କରିବା। ଦୁଇ ନମ୍ବର ହଉଛି ସେଣ୍ଟେନ୍ସ, ଆମର ପ୍ରାକ୍ଟିସ ସେଣ୍ଟେନ୍ସ ପ୍ୟାଟର୍ନ କରତେ କହିଛି, ଆମେ ସେଟା ପରେ ସେଣ୍ଟେନ୍ସ ପ୍ୟାଟର୍ନ ଗୋଟେ ଅଭ୍ୟାସ କରିବା। ତ ଏବେ ତିନି ନମ୍ବର ଦେଖ, ଫିଲ୍ ଇନ୍ ଦା ବ୍ଲାଙ୍କସ୍ ୱିଥ୍ ଏ ଏନ୍ ଅର୍ ଦି, ଏ ଏନ୍ ଆଉ ଦି ଲଗେଇକି ଆମେ ଏଇ ବ୍ଲାଙ୍କସ୍ ଗୁଡିକ ପୂରଣ କରିବା। ଦେଖ ଏ କହିଛି ଦିସ୍ ଇଜ୍ ଦେସ୍ ଆୱାର ହ୍ୟାଣ୍ଡ, ଆୱାର ହ୍ୟାଣ୍ଡ, ଏଠି ଏଇଚ୍ ଅଛି କିନ୍ତୁ ଉଚ୍ଚାରଣ କଣ ହଉଛି ଓ ଓ ଆୱାର, ତ ଏଠି କଣ ହବ ଏ ଲାଗେ ବସିବ, ପୂର୍ବରୁ ତମେ କହିଥିଲି ଏ ଆଉ ଏନ୍ ର ବ୍ୟବହାରରେ ନା, ତ ଏଠି କଣ ହେଲା ଦିସ୍ ଇଜ୍ ଏନ୍ ଆୱାର ହ୍ୟାଣ୍ଡ। ସେମିତି ବି ଦେଖିବା ଆଇ ଏମ୍ ଡେସ୍ ବୟ ଅଫ୍ କ୍ଲାସ୍ ଥ୍ରୀ, ଆଇ ଏମ୍ ଡେସ୍ ବୟ ଅଫ୍ କ୍ଲାସ୍ ଥ୍ରୀ, ଆଇ ଏମ୍ ଏ ବୟ, ମୁଁ ଜଣେ ବାଳକ ତୃତୀୟ ଶ୍ରେଣୀର, ଆଇ ଏମ୍ ଏ ବୟ। ସେମିତି ସି ଦେଖିବା ଡେସ୍ ମେନ୍ ଇନ୍ ଦା ଗାର୍ଡେନ୍ ଇଜ୍ ମାଇ ଅଙ୍କଲ, ଡେସ୍ ମେନ୍ ଦା ଗାର୍ଡେନ୍ ଇଜ୍ ମାଇ ଅଙ୍କଲ, ଏଠି କଣ ହବ ଦି ମେନ୍ ଇନ୍ ଦା ଗାର୍ଡେନ୍ ଇଜ୍ ମାଇ ଅଙ୍କଲ, ସେହି ଲୋକଟି ବଗିଚାରେ ଅଛନ୍ତି ଯିଏକି ମୋର ମାମୁଁ।
डी सेमती देखिबा कोले डेस गोदावरी इज डेस रिवर ऑफ आवर कंट्री एडी कोन हो ना दी गोदावरी वाज ए रिवर ऑफ आवर कंट्री गोदावरी होची गोटिए नदी जे की आमो देश रे अछि सेमती ई देखिबा ना डेस क्लॉक इज ऑन द वॉल ए क्लॉक आउ डी होबो ना अच्छा सेमिति जी कोजी दी बॉय इज सिटिंग ऑन द चेयर दी बॉय इज सिटिंग सॉरी मु तुमको आंसर भी बदली दी बॉय इज डेस द चेयर ना दी बॉय इज सिटिंग ऑन द चेयर सेमिति एच कोजी आई एम गोइंग टू डेस पोस्ट ऑफिस आई एम गोइंग टू द पोस्ट ऑफिस एतिके तमे घर पाखरे प्रैक्टिस करिवो बाकी जो रहिला एच परे अमरो आई को पाखरु एस पर्यंत एगुडी को तमे घर पाखरे करिवो एवं मते देखैबो हैला घर पाखरे भल भाबे प्रैक्टिस करिवो आजर क्लास कोइछ रखिबा पुनी देखाबो आगामी क्लास रे।